ଧରାବତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପ। ପୀଠରେ ଆଜି ମହାନବମୀ ପୂଜା। ଆଜି ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ସେହିଭଳି ମଣ୍ଡପରେ ମହାଷ୍ଟମୀ ନୀତିକାନ୍ତି ପୂଜାର୍ଚ୍ଚନା କରାଯାଇଛି। ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର ମହାବେଦୀରେ ମହାଦେବୀ। शारदीय दुर्गा पूजा रे उत्सव मुखर राजधानी मंडपरे महाअष्टमी पूजा अनुष्ठित होई। महिला माने मांको आराधना करिबा सह दुर्गाष्टमी व्रत रखिछंती। एनी आजि दिन तमाम राजधानी रो विभिन्न पूजा मंडपरे लागिछि गहळी। होम यज्ञ मंत्र उच्चारण रे प्रकंपित परिवेश चलिछि महामायांको आराधना। महाअष्टमी पूजा मंडप गुडकरे लागिछि भक्तंको भीड़। व्रतधारी माने दिन तमाम उपवास रही माँ को निकट रे पूजा अर्चना करिछंती। आज महाअष्टमी ए शुभ अवसर रे आमे आज उपवास करू। उपवास करी माँ को पाखरे पूजा अर्चना करू पूरा श्रद्धा सुमन सहित। माँ को आमर श्रद्धा जनाऊ परिवार मंगल कामना करी। तांकर आनंद इत्ते आनंद लागे तांका आगमन रे जे मन पूरा उत्फुल्लित हो जाए बसिकी। ଆଉ ମାଆଙ୍କ ବିଷୟରେ କ'ଣ କହିବି, ମାଆ ତ ଅସୀମ କରୁଣା ଅପାର, ତାଙ୍କ କୃପାର କୌଣସି କଳା। ମହାଷ୍ଟମୀ ଅବସରରେ ସକାଳୁ ମାଆଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡିପାଠ ସମ୍ପନ୍ନ ହୋଇଥିଲା। ଏହାପରେ ମାଆଙ୍କ ପାଖରେ ଲାଗି ହୋଇଛି ସ୍ୱତନ୍ତ୍ର ଭୋଗ। କେଉଁଠି ଖେଚୁଡ଼ି ତ ଆଉ କେଉଁଠି ଚରୁଅନ୍ନ ପ୍ରସାଦ ପାଇଥିଲେ ଭକ୍ତ। ରାତିରେ ସନ୍ଧି ପୂଜା କରାଯିବ। ଅଷ୍ଟମୀରେ ମାଆଙ୍କ ପାଖରେ ପାଣିକଖାରୁ ବଳି ଦେବାର ପରମ୍ପରା ରହିଛି। ଆଜି ମାଆଙ୍କର ଯେହେତୁ ଅଷ୍ଟମୀ ପଡ଼ୁଛି, ସନ୍ଧି ପୂଜା ରାତି 9 ବେଳେ ଆରମ୍ଭ ହୋଇ 10 ଭିତରେ କାର୍ଯ୍ୟକ୍ରମ ଶେଷ। ଚତୁର୍ଥୀ ଯୋଗିନୀ ଯମୁନାଙ୍କୁ ଆବାହନ କରାଗଲା ପରେ ମାଆଙ୍କୁ ବଡ଼ପଣା ଭୋଗ କରାଯିବ ତାଙ୍କୁ ଶାନ୍ତି କରିବା ପାଇଁ। ତାପରେ କୁଷ୍ମାଣ୍ଡ ବଳି 108 ପାନପତ୍ର ବେଲ ଆମର ଦୀପ ଦାନ କରାଯିବ। ସହସ୍ର ଦୀପ ଆଜି ଦାନ କରାଯିବ। ଦିନ ତମାମ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସୁରକ୍ଷା ପାଇଁ ମଣ୍ଡପଗୁଡ଼ିକରେ ସିସି କ୍ୟାମେରା ସହ ଆବଶ୍ୟକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। କଟକରେ ମହାଆଡମ୍ବରରେ ସମ୍ପନ୍ନ ହୋଇଛି ମାଙ୍କ ମହାଷ୍ଟମୀ ପୂଜା। ବିଧି ମୁତାବକ ମଣ୍ଡପରେ ମହାଷ୍ଟମୀ ପୂଜା ପରେ ମାଙ୍କ ନିକଟରେ ପାଣି କଖାରୁ ବଳି ଦିଆଯାଇଛି। ରାତ୍ରରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଅଷ୍ଟମୀ ବ୍ରତ ରଖିଥିବା ମହିଳାମାନେ ଉପବାସ ରଖିବା ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ତ ଆମର ଉପାସ ଥାଏ। ସକାଳୁ ଆମେ ଆସୁ, ଠାକୁରଙ୍କୁ ଦର୍ଶନ କରୁ, ଆମେ ଶଙ୍ଖା ସିନ୍ଦୁର ଶାଢ଼ୀ ପୂଜା କରୁ, ଆଉ ଭୋଗ ବି କରୁ। ତାପରେ ଆମେ ଘରକୁ ଯାଇକି ସେଇ ଫଳମୂଳ ଖାଇକି ରହୁ। ଏମିତି ଉପାସ ରଖୁ, ନାହିଁ କିଛି କଷ୍ଟ ନାହିଁ, ବହୁତ ଭଲ ଲାଗୁଛି। ଠାକୁରଙ୍କୁ ତ ବର୍ଷକରେ ଥରେ ଆମେ ଦର୍ଶନ କରୁ, ଆଉ ଏଇ ଦିନକୁ ଆମେ ଅନେଇକି ରହିଥାଉ ଦର୍ଶନ କରିବା ପାଇଁ। ସେପଟେ ମହାଅଷ୍ଟମୀରେ ବର୍ଷା ଅପରାହ୍ନରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେବାରୁ ପୂଜାର ମଜା ଫିକା ପଡ଼ିଛି। କଟକ ସହରର ବିଭିନ୍ନ ସ୍ଥାନରେ ପାଣି ଜମିବାରୁ ଲୋକମାନେ ପୂଜା ବଜାର ବୁଲିବାରେ ହଇରାଣ ହେଉଛନ୍ତି। ତଥାପି ବର୍ଷାରେ ଭିଜି ଭିଜି ଭକ୍ତ ମଣ୍ଡପରୁ ମଣ୍ଡପ ବୁଲିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଢେଙ୍କାନାଳ ଦଶହରା ବୁଲିବା ପାଇଁ କଟକ, ହେଲେ କ'ଣ ବର୍ଷାରେ ତ ପାଣି ସବୁଆଡ଼େ ଫୁଲ, ଯାହାହେଲେ ବି ବୁଲିବାକୁ ପଡ଼ିବ ନା, ଆସିଛୁ ମାନେ ଯିବାକୁ ବୁଲିବାକୁ ପଡ଼ିବ ସବୁ ଜାଗାଆଡ଼େ। ପାଣି ତ ଜୋର ଯେ କୁଆଡ଼େ ଯାଇ ହେଉନି, ତଥାପି ଆଣ୍ଠି ପ୍ୟାଣ୍ଟ ଟେକିଟି କହିନା ଯିବାକୁ ପଡ଼ୁଛି ଆଉ। ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ପାଳିତ ହୋଇଛି। ଅଷ୍ଟମୀ ପୂଜା ପାଳନ ଅବସରରେ ସମସ୍ତ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ରାଉରକେଲାରେ ଏଥର 108 ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ସହରର ସେକ୍ଟର 1 ପୁରୁଣା ଦୁର୍ଗାପୂଜା ମଣ୍ଡପରେ ଏ ବର୍ଷ ପୂଜା ବେଶ ଆକର୍ଷଣୀୟ ହୋଇଛି। ଏଠାରେ ଏଥରର ପୂଜା 54 ବର୍ଷରେ ପଦାର୍ପଣ କରିଛି। ବୃନ୍ଦାବନର ପ୍ରେମ ମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଛି ତୋରଣ। ମଣ୍ଡପ ସମ୍ମୁଖରେ କୃଷ୍ଣଙ୍କ ଲୀଳା ପ୍ରଦର୍ଶନ କରାଯିବା ସହ ରାଉରକେଲା ସହର ଓ ରିଙ୍ଗ ରୋଡ଼ର ମଡେଲ ବି ପ୍ରଦର୍ଶିତ ହୋଇଛି। ଏହାସହ ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ବିଭାଗର ମଡେଲ ବି ପ୍ରଦର୍ଶନ କରାଯାଇଛି।
ଲୁହାରେ ଏସବୁ ମଡେଲ ତିଆରି କରିଛନ୍ତି ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେଷ୍ଟ ବିଭାଗରେ କାମ କରୁଥିବା କିଛି କର୍ମଚାରୀ। ଆମର ସବୁ ବର୍ଷ ଏଠି ନାନା ପ୍ରକାର ମଡେଲ ତିଆରି ହୁଏ, ଆଉ ଷ୍ଟିଲ୍ ପ୍ଲାଣ୍ଟର ମଡେଲ ବି ଦେଖନ୍ତି, ବାହାର ଲୋକ ସମେତ ଯାଇପାରନ୍ତିନି ଭିତରକୁ, ଏଠି ମଡେଲ କରାଯାଏ, ମଡେଲ ବି ଦେଖନ୍ତି, ଏହି ପ୍ରକାର ଭାବେ ଏଠି ପାଳିତ ହୁଏ। ଏଇଟା ଉଦ୍ଦେଶ୍ୟ ଯେ ଲୋକମାନେ ଯେଉଁ ଆସୁଛନ୍ତି ବ୍ଲାଷ୍ଟ ଫର୍ନେସ୍ ଏବଂ ଭିତରକୁ ଯିବା ଛୋଟ ଛୋଟ ପିଲାକୁ ଏଲାଉ ନାହିଁ, ତେଣୁ ତାଙ୍କୁ ତାଙ୍କ ବିଷୟରେ ବ୍ଲାଷ୍ଟ ଫର୍ନେସ୍ କେମିତି ପ୍ରଡକ୍ସନ୍ ହେଉଛି, କ'ଣ ହେଉଛି, କେମିତି ସ୍କିପ୍ ଚାଲୁଛି, କେମିତି ଇନ୍ଭା ଚାଲୁଛି, କେମିତି ସାଇରନ୍ ବାଜିଲା ପରେ ଗ୍ୟାସ୍ ହେଲେ କେମିତି ଆସିଲେ ସାଇରନ୍ ହେଉଛି, ସେସବୁ ବିଷୟରେ ଡିଟେଲ୍ସ ପିଲାମାନଙ୍କୁ ବୁଝିବା ପାଇଁ ଆମର କମିଟିର ପିଲା ଅଛନ୍ତି। ରାଉରକେଲା ସହରର ସେକ୍ଟର 2, 4, 6, 7, 8, ସେକ୍ଟର 9, 14, 16, ସେକ୍ଟର 19 ଟେଲିଫୋନ୍ ଭବନ, ଛେନ୍ କଲୋନୀ, ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍ ଓ ଫର୍ଟିଲାଇଜର ଟାଉନସିପ୍ରେ ଶାରଦୀୟ ଦୁର୍ଗାପୂଜା ମହାଆଡମ୍ବରରେ ପାଳନ କରାଯାଉଛି। ଏସବୁ ସ୍ଥାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମା ଦୁର୍ଗାଙ୍କ କମନୀୟ ମୂର୍ତ୍ତି ମନଲୋଭା ହୋଇଛି। ମହାଷ୍ଟମୀରେ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭଲ ଲାଗିଲା, ଏଇଟା ଦେଖିଲୁ, ଏଇଟା ବହୁତ ବଡ ଆକାର ହେଇଛି, କ୍ଲାସିକାଲ ମୂର୍ତ୍ତି ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି, ଏଇଟା 2 ନମ୍ବର, ଦୁଇଟା ବହୁତ ସୁନ୍ଦର ହେଇଛି, ମାନେ 20-23 ବର୍ଷ ହେଲା ଦେଖି ଆସୁଛି, ଯେମିତି ପୂଜା ହେଇଚାଲିଛି ସେମିତି ହେଇଚାଲିଛି, ବଡ଼ ବଡ଼ ଆକାର ହେଇଚାଲିଛି ସବୁଆଡ଼େ ପୂଜା। ରାଉରକେଲାରେ ତ ମୁଁ ସବୁ ବର୍ଷ ସବୁ ପୂଜା ବୁଲେ, ଟେଲିଫୋନ୍ ଭବନ ଭଲ ହୁଏ, 1 ନମ୍ବର ଭଲ ହୁଅନ୍ତି, ଆଉ 2 ନମ୍ବର ବି ଭଲ ହୁଅନ୍ତି, ଏଥର 1 ନମ୍ବର ଭଲ ହେଇଛନ୍ତି। ପୂଜା ମଣ୍ଡପରେ ଭକ୍ତମାନେ ଯେପରି ମା ଦୁର୍ଗାଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଓ ପୂଜାର୍ଚ୍ଚନା କରିବେ, ସେଥିପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ଇଟିଭି ନ୍ୟୁଜ୍। କଟକରେ ଦୁର୍ଗାପୂଜା, ଶହ ଶହ ବର୍ଷର ଏହି ପରମ୍ପରା, ପୂଜା ଆସିଲେ ଉତ୍ସବ ମୁଖର ହୋଇଉଠେ ପୂରା ସହର। ବିଡ଼ାନାସୀ ଓ କୁମ୍ଭାର ସାହିରେ ଦୁର୍ଗାପୂଜା ଟିକେ ନିଆରା, ଚା ଛପର ଘରୁ ଆରମ୍ଭ ହୋଇଥିବା ପୂଜା ଏବେ କଳେବରର ରୂପ ନେଇଛି, ସମୟ ସହିତ ବଦଳିଛି ସାଜସଜା ଓ ମେଢ଼ ନିର୍ମାଣ। କଟକର 2 ପୁରୁଣା ସାହି ବିଡ଼ାନାସୀ ଓ କୁମ୍ଭାର ସାହି ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ କଟକର ବିଡ଼ାନାସୀ ଅଞ୍ଚଳ। କୁମ୍ଭାର ସାହିର ଦୁର୍ଗା ମେଢ଼ ବିଡ଼ାନାସୀରେ ରହିଛି, ସେହିପରି ଗୋପାଳ ସାହିରେ ରହିଛି ବିଡ଼ାନାସୀ ପୂଜା ମଣ୍ଡପ। କୁମ୍ଭାର ସାହିରେ ପ୍ରଥମେ ହରପାର୍ବତୀ ପୂଜା ପାଉଥିଲେ, 1990 ଠାରୁ ଏଠାରେ ପୂଜା ପାଉଛି ମାଙ୍କ ମୃଣ୍ମୟ ମୂର୍ତ୍ତି। 50 ବର୍ଷ ପୂର୍ବେ ଚାଳ ଛପର ଘରେ ପୂଜା ପାଉଥିଲେ ମା, ଏବେ ବଦଳିଛି ମଣ୍ଡପର ରୂପ, ବଦଳିଛି ପରିବେଶ। 1990 ମସିହାରୁ ମା ଦୁର୍ଗାଙ୍କର ପୂଜା ଆମେ ଆରମ୍ଭ କରିବୁ। ଏଠି ଆମର ବିଶେଷ ମାଙ୍କର ପୂଜାରେ ବିଶେଷ ଆକର୍ଷଣ, ଆମର ଦଶମୀ ତିଥିରେ ଦହି ପଖାଳ ହୁଏ ଏବଂ ନବମୀରେ ଆମର କୁଆଁରୀ ପୂଜା ମଧ୍ୟ କରାଯାଏ। ଆମର ସାଧାରଣତଃ ଆମେ ବାହାର ଚାକଚକ୍ୟକୁ ବେଶୀ ପସନ୍ଦ କରୁନା, ଆମର ମାଙ୍କର ପୂଜାର ରୀତିନୀତିକି ଆମେ ବିଶେଷ ଧ୍ୟାନ ଦେଉ। ଆଗରୁ ଆମର ବହୁତ ଗରିବ ପିଲା, ଟିକେ ଚାନ୍ଦା ଫାନ୍ଦା କିଛି ଆଦାୟ କରିକିନି ଘର ପିଛା ଆମେ କରୁଥିଲୁ, ମହାଦେବ କରୁଥିଲୁ, ମହାଦେବ ତ 1945 ଆରମ୍ଭ କରିଥିଲି, 45 ଆଜି 91 ପର୍ଯ୍ୟନ୍ତ 52 ପର୍ଯ୍ୟନ୍ତ ଇଏ କରୁଛୁ, ହରପାର୍ବତୀ କରୁଛୁ, ସେଠି 51 ଦୁର୍ଗା ଚାଲିଛି। ବିଡ଼ାନାସୀର ଅନ୍ୟତମ ପୂଜା ମଣ୍ଡପ ରହିଛି ଗୋପାଳ ସାହି ଅଞ୍ଚଳରେ, ଯାହା ବିଡ଼ାନାସୀ ପୂଜା ମଣ୍ଡପ ନାଁରେ ପରିଚିତ। ଏଠାରେ ପୂର୍ବରୁ କାର୍ତ୍ତିକେଶ୍ୱର ପୂଜା ପାଉଥିଲେ, ଗତ 3 ବର୍ଷ ଧରି ଏଠାରେ ଦୁର୍ଗା ପୂଜାରେ ପୂଜା ପାଉଛନ୍ତି ହର ପାର୍ବତୀ। ଏଥର ନିଶାମୁକ୍ତ ଭସାଣ ଶୋଭାଯାତ୍ରା ପାଇଁ ଯୋଜନା କରିଛି ପୂଜା କମିଟି। ପୂଜାର ବିଧି ହେଉଛି ସପ୍ତମୀ ଠାରୁ ନବମୀ ଯାକେ ଆମର ପୂଜା, ଶିବ ପାର୍ବତୀଙ୍କର ପୂଜା ହୁଏ, ନନା ଯେମିତି ବିଧିବିଧାନରେ ପୂଜା କରନ୍ତି, ସବୁ ଗ୍ରାମବାସୀମାନେ ଏକା ଏକଜୁଟ ହଉ, ଏକଜୁଟ ହୋଇକିନି ପୂଜାରେ ଯେମିତି ଯାହା ଯୁବକ ସଂଘମାନେ ଆମର ରହିକିନି କେମିତି ପୂଜା ପରିଚାଳନା ହେବ, କ'ଣ ହେବ, ସବୁ ଏହି ପ୍ରକାର ହେଇ ପୂଜା ଆମର ଏହିପରି ଆରମ୍ଭ ହେଉଛି। ଆଉ ଆମ ଏରିଆରେ ବି ସେହି ପ୍ରକାର ଆମର ଏବେ ବି ଗୋଟେ ବୈଠକଟା ଆମର ହେଇଥିଲା ଯେ ଆମ ଏରିଆ କୌଣସି ପ୍ରକାର ନିଶାର କୌଣସି ପ୍ରଭାବ ନ ପଡ଼ୁ, ଯେ ଗୋଟା ଏତେ ବଡ଼ ପୂଜା ଆମ ଭାରତବାସୀରେ ଭାରତବର୍ଷରେ ପୂଜାଟି ଆମର ଶାନ୍ତି ଶୃଙ୍ଖଳାର ସହିତ ହେଲେ ସମସ୍ତେ ଖୁସି ଲାଗିବ। ଆଉ ଏହି 2ଟି ଯାକ ପୂଜା ମଣ୍ଡପରେ ଶୋଭା ପାଉଛି ସୁନ୍ଦର ଜରି ମେଢ, ଯାହାକୁ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। କଟକରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ଇଟିଭି ନ୍ୟୁଜ୍। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର, ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା।
ରଙ୍ଗେଇ ଲୁଣ୍ଡା ବ୍ଲକ ଚାନ୍ଦପୁର ଗାଁର କଲ୍ୟାଣୀ ଦେବୀଙ୍କ ମହୋତ୍ସବ ଯାତ୍ରା ଚାଲିଛି। ଆଶ୍ୱିନ ମହାଳୟଠାରୁ ଆରମ୍ଭ ହୋଇଛି ମା କଲ୍ୟାଣୀଙ୍କ ବାର୍ଷିକ ଯାତ୍ରା ଉତ୍ସବ। ଅସ୍ଥାୟୀ ପୀଠରେ ମା କଲ୍ୟାଣ ପୂଜା ପାଉଥିବା ବେଳେ ମହାଅଷ୍ଟମୀରେ ଏଠାରେ ଦେଖାଯାଏ ନିଆରା ସମୂହ ଦୀପଦାନ ପରମ୍ପରା। ସେପଟେ ବ୍ରହ୍ମପୁର ଗୋଷାଣୀ ନୂଆଗାଁ ମା କାଳୁଆଙ୍କ ଯାତ୍ରାକୁ ନେଇ ଉଠିଛି ପଡୁଛି। ଏହା ସହ ବ୍ରହ୍ମପୁରରେ ଚଳିତ ଥର 30ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ଚାନ୍ଦପୁରର ମା କଲ୍ୟାଣୀଙ୍କ ଯାତ୍ରା ମହୋତ୍ସବ ଦଶହରାରେ ଓ ଗୋଷାଣୀ ନୂଆଗାଁର ମା କାଳୁଆଙ୍କ ଯାତ୍ରା କୁମ୍ଭାର ପୂର୍ଣ୍ଣିମାରେ ଉଦ୍ଯାପିତ ହେବ। ବର୍ଷକୁ ଥରେ ମାଙ୍କର ଆମେ ଅପେକ୍ଷା କରିଥାଉଛୁ। ଏଇଟା ହେଉଛନ୍ତି ଗୋଟେ ପ୍ରତୀକ୍ଷ ଦେବୀ, ଯିଏ ଯେଉଁ ମନସ୍କାମନା କରୁଛନ୍ତି ମାଙ୍କ ପାଖରେ ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ବହୁତ ଦୂରରୁ ଲୋକ ଏଠିକି ଆସନ୍ତି, ମାଙ୍କ ସେବା କରନ୍ତି। ବ୍ରହ୍ମପୁରରେ 30ରୁ ଅଧିକ ମେଢ ହେଇଛି, ସବୁ ମେଢ ଭଲ ହେଇଛି, ସୁନ୍ଦର ହେଇଛି। ଅଷ୍ଟମୀରେ ଆମେ ସବୁ ପରିବାର ସାଙ୍ଗେ ଆସିଥିଲୁ ବୁଲିବା ପାଇଁ, ସବୁ ଭଲ ହେଇଛି, ସୁନ୍ଦର ଦେଖାଯାଉଛି, ବାସ୍ ଭଲ ଲାଗିଲା, ମଜା ଲାଗୁଛି ଦେଖିବା ପାଇଁ। ମହାଳ ଅମାବାସ୍ୟା ଠାରୁ ଦଶହରା ପର୍ଯ୍ୟନ୍ତ ପାଳନ କରାଯାଉଛି। ଏଇଟାର ବିଶେଷତ୍ୱ ହେଉଛି ମହାଶିବରାତ୍ରି ଦିନ ମହାଦୀପ ଉଠେ, କିନ୍ତୁ ମହାଷ୍ଟମୀରେ ସାରା